ସବୁ ନର୍କରୁ ଉଦ୍ଧାର ପାଇବେ, କିନ୍ତୁ ଥରେ ଦୁର୍ବାସା କୁଣ୍ଡରେ ପଡ଼ିଲା ମାତ୍ରକେ ଆପଣଙ୍କର ଆଉ ଉଦ୍ଧାର ନାହିଁ। ଜନ୍ତୁପତି ତାକୁ କ'ଣ କରିଲେ ନା ହୈମବନ୍ତକୁ ବନ୍ଧନରୁ ମୁକ୍ତ କରିଲେ, ଏବଂ ଭୃକୁଟିଠାରୁ ଶୁଣିଲେ କୋଉ କୋଉ ପାପ କରିଲେ। ଏ କୁଣ୍ଡ ତାକୁ ଅପେକ୍ଷା କରିଥାଏ ଯମ ମାର୍ଗରେ। ଏଇ କୁଣ୍ଡଟି ସାରା ଦିନ ପାଇଁ ରହିଗଲା, ଆଉ ଏ କୁଣ୍ଡର ସ୍ୱୟଂ ଜୀବନ୍ୟାସ ଦେଲେ କିଏ ନା ଜନ୍ତୁପତି ଯମରାଜ। ତେବେ କୋଉ କୋଉ ପାପୀ, କେବଳ ଯିଏ ଭଗବାନଙ୍କୁ ନିନ୍ଦୁଛନ୍ତି ସେ କଥା ନୁହେଁ, କୋଉ କୋଉ ପାପୀ ନା ପ୍ରଥମ ପାପୀ କଥା ଆହୁରି ଆପଣ ଶୁଣିଲେ, ଯିଏ ଭଗବାନଙ୍କୁ ନିନ୍ଦୁଥିବ, ଶଙ୍କରଙ୍କୁ ନିନ୍ଦୁଥିବ, ହରିଙ୍କୁ ନିନ୍ଦୁଥିବ। ଦ୍ୱିତୀୟ କ'ଣ ନା ଯିଏ ପୁଣ୍ୟ କଥାକୁ ଶ୍ରବଣ କରୁନଥିବ। ଆପଣ ପୁଣ୍ୟ କଥା କାହାକୁ କହୁଥିବେ ତାକୁ ଯେମିତି ଲାଗୁଥିବ ତା କାନରେ ଯେମିତି ବିଛା କାମୁଲା ଭଳିଆ, ପୁଣ୍ୟ କଥା ଶୁଣିବା ପାଇଁ ଇଚ୍ଛା ହେଉନଥିବ। ପ୍ରବଚନ ଚାଲିଥିବ, ପ୍ରବଚନ ଶୁଣିବାରେ ଇଚ୍ଛା ନଥିବ, କିନ୍ତୁ ମେଲୋଡ଼ି ଚାଲିଥିବ, ବାଙ୍କେ ବାଙ୍କେ ଡ୍ୟାନ୍ସ ଚାଲିଥିବ, ତାକୁ ଦେଖିବା ପାଇଁ ମନ ବଳଉଥିବ। ଆଉ ସେଇ ଯିଏ ସମାଜର କଳଙ୍କ, ଯିଏ ସମାଜକୁ ନଷ୍ଟ କରୁଛି, ତା ସେଇ ଭାଷା ଆଉ ସେଇ ଶବ୍ଦ ସେଇ ସଙ୍ଗୀତ ଗୁଡ଼ାକୁ ଶୁଣି ନିଜେ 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 ନଷ୍ଟ ହଉ। ତ ପ୍ରବଚନ ଶୁଣିବାକୁ ଜମା ତାର ଇଚ୍ଛା ନ, ତ ପ୍ରବଚନ ଓ ପ୍ରବଚନ ଶୁଣିବି କ'ଣ ଇଏ ପାଗଳ କହୁଛି, କ'ଣ ଇଏ କହୁଛି, ମୁଁ କ'ଣ ଶୁଣିବି, ଇଚ୍ଛା ନଥିବ। ଆଉ କ'ଣ ନା ଶାସ୍ତ୍ରକୁ ନିନ୍ଦୁଥିବ। ଶାସ୍ତ୍ର, ଆରେ ସକାଳୁ ଉଠୁନୁ ଶାସ୍ତ୍ର କହିଲା, ସକାଳୁ ଉଠିଲେ ପ୍ରଭୁ କୃପା କରିବେ, ଧନଧାନ୍ୟ ଘର ଭିତରେ ବଢ଼ିବ। ଗୁରୁବାରେ ଆଜି ଶାସ୍ତ୍ର କହିଲା ତେଲ ଲଗେଇବନି, ଗୁରୁବାରେ କହିଲା ବିଛଣାରେ ଏତେ ପର୍ଯ୍ୟନ୍ତ ଡେରି ପର୍ଯ୍ୟନ୍ତ ଶୋଇବନି, ଗୁରୁବାରେ କହିଲା ମାଛ ମାଂସ ଖାଇବନି, କହିଲା ଶାସ୍ତ୍ର କହିଲା ଆଜି ଗୋଟେ ଛୁଟି ମିଳିଛି, ମୁଁ ଏଇଠି ସବୁ ଖାଇବି, ପିଆଜ ରସୁଣ ଯାହା ପାଇଲା ତାହା ଖାଇଲା। ଶାସ୍ତ୍ରକୁ ଆଜ୍ଞା ନିନ୍ଦୁଛନ୍ତି ଯେଉଁମାନେ, ମନ ରଖନ୍ତୁ। ଦର୍ଶକ ବନ୍ଧୁ, ଅପେକ୍ଷା କରିଛି, ଇଏ ମୋ କଥା ନୁହେଁ କି ଆପଣଙ୍କ କଥା ନୁହେଁ। ଋଷି ମାର୍କଣ୍ଡେୟ ଯାହା ଦେଖିକି ଆସିଛନ୍ତି, ମାର୍କଣ୍ଡେୟ ପୁରାଣ ତାହା ଆଜି ବର୍ଣ୍ଣନା କରୁଛନ୍ତି। ଆଜି ରାଜା ସୁରଥଙ୍କ ଆଗରେ ଲୁହା ଠେଙ୍ଗା, ଏଠି ଯମଦୂତ ମାନେ ନଥିବେ କି ଯମରାଜ ମଧ୍ୟ ଦଣ୍ଡ ଦେବେନି, ଆପଣଙ୍କ ପାଖରେ କେହି ନଥିବେ, କିନ୍ତୁ ଲୁହା ଠେଙ୍ଗା ଆପେ ଆପେ ଏମିତି ବାଡ଼େଇବ, ଆଉ ଶାବଳ ପ୍ରାୟ ଚୋକ ଏମିତିକି ଦଣ୍ଡ ଦେବେ। ଆପଣମାନେ ଏଉଠୁ ଜାଣନ୍ତୁ ଦଣ୍ଡ।